ଚକା ଚକା ଆଖି ଚାହାଣି ସୁନ୍ଦର ଓଠ ଖିଲି ପାନ ନାଲି ଜଗନ୍ନାଥ ସିନା ରାଧା ମୋ ହୃଦର ଏଇଠୁ ପ୍ରଣାମ କଲି। ମହାପ୍ରଭୁ ଏଇଠୁ ପ୍ରଣାମ କଲି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧି ରାଜରାଜେଶ୍ୱର ଠାକୁର ମଣିମା ଅକାରଣ କାରଣ ଭକ୍ତବାଞ୍ଛା କଳ୍ପତରୁ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳ ଉତ୍ସବ ହେଉଛି ବା ଦୋଳଯାତ୍ରା ହେଉଛି ଏକ ସ୍ୱତନ୍ତ୍ର ପର୍ବ। ଯେଉଁ ପର୍ବରେ ମହାପ୍ରଭୁଙ୍କର ଅନେକ ନୀତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଏହି ସୁନ୍ଦର ନୀତି ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥାଏ। ଆଗରୁ ନିଜେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ନିଜର ଭାଇ ଭଉଣୀକି ଧରି ଦୋଳ ବେଦିକି ଆସିକି ଦୋଳି ଖେଳୁଥିଲେ। ମାତ୍ର ଏକବାର ଏକ ଅଘଟଣ ଘଟିଲା। ଦୋଳର ରସି ଛିଣ୍ଡି ଯିବାରୁ ମହାପ୍ରଭୁ ବଡ଼ ଠାକୁରଙ୍କର ଶ୍ରୀଭୁଜ ବାଧାପ୍ରାପ୍ତ ହେଲା। ଉକ୍ତ ଘଟଣାର ପରବର୍ତ୍ତୀ ବର୍ଷ ଠାରୁ ମହାପ୍ରଭୁ ନିଜେ ଦୋଳ ବେଦିକି ନ ଆସି ନିଜର ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦଙ୍କୁ ଆଜ୍ଞାମାଳ ଦେଇ ଦୋଳ ବେଦିକୁ ପଠାନ୍ତି ଏବଂ ଦୋଳଯାତ୍ରାର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଦୋଳ ଉତ୍ସବ ହେଉଛି ରଙ୍ଗର ଉତ୍ସବ। ଏ ରଙ୍ଗକୁ ଦେଖି ରଙ୍ଗ ବି ସତରେ ନିଜକୁ ରଙ୍ଗେଇବେଣି ରଙ୍ଗ ଭାବୁଥାଏ କି ରଙ୍ଗ ମାଖିଲେ ରଙ୍ଗେଇବେ ନୀଳମଣି ନବରଙ୍ଗିଆଙ୍କ ରଙ୍ଗ ରଙ୍ଗ ଖେଳୁ ଖେଳୁ ରଙ୍ଗେଇ ଦେବେଟି ରଙ୍ଗ ଦେବ ହରିସଙ୍ଗ ରଙ୍ଗ ଖେଳୁ ଖେଳୁ ରଙ୍ଗେଇ ଦେବେଟି ରଙ୍ଗ ଦେବ ହରିସଙ୍ଗ। ମହାପ୍ରଭୁ କ'ଣ ମାୟା କରନ୍ତି ରଙ୍ଗ ଖେଳୁ ଖେଳୁ ଏମିତି ରଙ୍ଗେଇ ଦେବେ ଯେ ଏ ରଙ୍ଗ ଟିକିକ ହରିସଙ୍ଗ ପ୍ରଦାନ କରିଦେବ। ଏ ହେଉଛି ଭାବର ବିଷୟ, ଏ ହେଉଛି ଗାମ୍ଭୀର୍ଯ୍ୟର ବିଷୟ। ମହାପ୍ରଭୁଙ୍କୁ ଯିଏ ଯେତେ ହୃଦୟକୁ ନେଇକି ଚିନ୍ତା କରିଛି ସେ ମହାପ୍ରଭୁଙ୍କୁ ଭଲ ଭାବରେ ଜାଣିପାରିଛି। ଯେ ବୁଦ୍ଧି ଲଗେଇଛି ସେ ସେଠି ହାରିଯାଇଛି। ଫାଗ ମହୋତ୍ସବରେ ମହାପ୍ରଭୁ ଛପନ ଭୋଗୀ 56 ବାର ପରିକ୍ରମା କରନ୍ତି। ତ ଏ ପରିକ୍ରମାର ରହସ୍ୟ କ'ଣ? ତାନି କାନି ଚପା ପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣୀ ନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ମହାପ୍ରଭୁ ବାର୍ତ୍ତା ଦେଉଛନ୍ତି କି ମୋର ଦେଉଳର ମୋ ବେଢ଼ାର ପ୍ରଦକ୍ଷିଣା ଯିଏ କରିବ ମୁଁ ତାର କୋଟିଏ ଜନ୍ମର ପାପକୁ ମୋଚନ କରିନେବି। ଖାଲି ସେତିକି ନୁହେଁ, ଭକ୍ତ କବି ଦୀନକୃଷ୍ଣ ଦାସ ଜଗମୋହନ ଛାନ୍ଦରେ ଏକ ସୁନ୍ଦର କଥା ଲେଖିଛନ୍ତି। କ'ଣ ଲେଖିଛନ୍ତି ନା ଯେଉଁ କ୍ଷେତ୍ରରେ କଳହ କଲେ ବିଷ୍ଣୁଙ୍କୁ ସ୍ତୁତି ପରାଏ ଗମନ କଲେ ତା ପରିକ୍ରମାକୁ ପାଏ ଶୋଇଥିଲେ ଜହି ଦଣ୍ଡ ପ୍ରଣାମ ସମ ଆମିଷ ଭୋଜନ ଆଦି ହବିଷ୍ୟ କ୍ରମ। ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହୋଇଥାଏ। ଏ ମେଣ୍ଢାପୋଡ଼ି ନୀତି କ'ଣ ନା ପୂର୍ବ କାଳରେ ହିରଣ୍ୟକଶ୍ୟପକୁ ଯେତେବେଳେ ପ୍ରହ୍ଲାଦଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରୟାସ କରି ବିଫଳ ହୋଇଥିଲା, ହିରଣ୍ୟକଶ୍ୟପକୁ ନିଜର ଭଉଣୀ ହୋଲିକାଙ୍କୁ ପଠାଇଥିଲା। ହୋଲିକା ବର ପାଇଥିଲେ ବ୍ରହ୍ମାଙ୍କ ଠାରୁ କି ଅଗ୍ନିରେ ତାଙ୍କର କିଛି କ୍ଷତି ହେବ ନାହିଁ। ତେଣୁ ହୋଲିକା କ'ଣ କଲେ ନା ପ୍ରହ୍ଲାଦଙ୍କୁ ଧରି ଅଗ୍ନି ମଧ୍ୟକୁ ପ୍ରବେଶ କରିଥିଲେ। ଯେହେତୁ ବର ପାଇଥିଲେ ଅଗ୍ନି ତାଙ୍କର କିଛି କ୍ଷତି କରିପାରିବ ନାହିଁ। କିନ୍ତୁ ଭକ୍ତ ପ୍ରହ୍ଲାଦଙ୍କ ଉପରେ ମହାପ୍ରଭୁଙ୍କର ହାତ ରହିଥିବାରୁ ପ୍ରହ୍ଲାଦଙ୍କର କୌଣସି କ୍ଷତି ହେଲା ନାହିଁ। କିନ୍ତୁ ବ୍ରହ୍ମାଙ୍କ ଠାରୁ ବର ପାଇଥିବା ବ୍ରହ୍ମା ବଳରେ ବଳିୟାନ ହୋଇଥିବା ହୋଲିକା ଅଗ୍ନି ମଧ୍ୟରେ ଜଳି ପୋଡ଼ି ଭସ୍ମ ହୋଇଗଲା। ତ ସେହି ସ୍ମୃତିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହୋଇଥାଏ। ଗୋବର ଘଷି ଦ୍ୱାରା ପ୍ରସ୍ତୁତ ମେଣ୍ଢାକୁ ପୋଡ଼ି ହୋଲିକା ଦହନ ନୀତି ସେଠାରେ ଅନୁଷ୍ଠିତ ହୁଏ। ଦୋଳ ପୂର୍ଣ୍ଣିମା ଦିନ ଅବକାଶ ନୀତି ପରେ ବଲ୍ଲଭ ଭୋଗ ଡକା ହୁଅନ୍ତି। ଭୋଗ ଡାକି ସାରିବା ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଦୋଳ ଗୋବିନ୍ଦ ରତ୍ନ ସିଂହାସନକୁ 7 ବାର ପ୍ରଦକ୍ଷିଣା କରି ନାଭିକଟା ମଣ୍ଡପକୁ ଯାତ୍ରା କରନ୍ତି। ଦୋଳ ଗୋବିନ୍ଦଙ୍କର ବିଗ୍ରହକୁ ଆପଣ ଲକ୍ଷ୍ୟ କରିବେ ଅନ୍ୟ ତାର ଯେଉଁ ମୁରୁକି ହସା ସତେ ଅବା ସୁଧା ନିରବରସା ଚାହିଁ ଦେଲେ ଥରେ ଥରେ ମନ୍ମ ଥରେ ଧୈର୍ଯ୍ୟ ଗୁମାନ କେପାରେ ରଖି ସଙ୍ଗିନୀରେ ଚାହା ବେଣୁ ପାଣିକି ଚିତ୍ତ ବିତ୍ତ ଚୋରା ଚିନ୍ତାମଣିକି। ତ ମହାପ୍ରଭୁଙ୍କର ତେରେଛା ଚାହାଣିଟାକୁ ଯିଏ ଦେଖିଛି ସେ ଅନୁଭବ କରିପାରିଛି ସେ ଦିବ୍ୟ ମୁହୂର୍ତ୍ତର ଦିବ୍ୟତା କେତେ। ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଦୋଳ ଗୋବିନ୍ଦ ନାଲିଆ ଠେକା ବିଡ଼ି ଏରା ପକ୍ଷୀର ପରଟିଏ ମୁଣ୍ଡରେ ଖୋସି ବାହାରନ୍ତି। 56 ଭୋଗୀ 56 ଥର ପରିକ୍ରମା କରନ୍ତି। 7 ଥର ତ ରତ୍ନ ସିଂହାସନକୁ ପରିକ୍ରମା କରିକି ଆସିଥାନ୍ତି। ତତ୍ପରେ କ'ଣ ହୁଏ ନା 7 ବାର ଶ୍ରୀମନ୍ଦିରର ପରିକ୍ରମା କରନ୍ତି। ମହାପ୍ରଭୁ ଶ୍ରୀ ଦୋଳ ଗୋବିନ୍ଦ ଭୂଶ୍ରୀଙ୍କ ସହିତ ଯେତେବେଳେ ସିଂହଦ୍ୱାର ଦେଇ ବାହାରକୁ ଯାଆନ୍ତି ସେତେବେଳେ ମଣ୍ଡା କୁନ୍ଦ ଗେଣ୍ଡୁ ଇତ୍ୟାଦି ଫୁଲମାନ ବିଞ୍ଚା ହୋଇଥାନ୍ତି ଏବଂ ମହାପ୍ରଭୁ ନିଜର ଥାଟ ପାଟ ଧରି ଗୋଟିଏ ସୁନ୍ଦର ଯାତ୍ରା ରଚିଥାନ୍ତି। ମହାପ୍ରଭୁ ଯିବା ସମୟରେ ବାଟରେ ଦୋଳ ଗୀତ ହୋଲି ଗୀତ ମାନ ସବୁ ଭକ୍ତମାନେ ଗାଆନ୍ତି। ଦୋଳ ମଣ୍ଡପକୁ ଯିବା ପରେ ମହାପ୍ରଭୁ 7 ବାର ଦୋଳ ମଣ୍ଡପର ପରିକ୍ରମା କରନ୍ତି ଏବଂ ଝୁଲଣାର ମଧ୍ୟ 7 ବାର ପରିକ୍ରମା କରନ୍ତି। ତ ପୂର୍ବରୁ 7 ଥର ସିଂହାସନ 7 ଥର ଦେଉଳ 7 ଥର ଦୋଳ ମଣ୍ଡପ ଏବଂ 7 ଥର ଝୁଲଣ। ତ ଏମିତି 28 ଥର ପ୍ରଦକ୍ଷିଣା କରିଥାନ୍ତି ମହାପ୍ରଭୁ। ପୁନଶ୍ଚ ଫେରିବା ସମୟରେ ଝୁଲଣର 7 ଥର ଦୋଳ ବେଦୀର 7 ଥର ଶ୍ରୀମନ୍ଦିରର 7 ଥର ପୁନଶ୍ଚ ରତ୍ନ ସିଂହାସନର 7 ବାର ପ୍ରଦକ୍ଷିଣା କରିଥାନ୍ତି। ତ ଏମିତି 28 56 ଥର ପରିକ୍ରମା କରିଥାନ୍ତି ସ୍ୱୟଂ 56 ଭୋଗୀ। ଦୋଳ ଉତ୍ସବରେ ଅନେକ ପ୍ରକାରର ଅନେକ ରଙ୍ଗର ଜାତି ଜାତି ରଙ୍ଗର ଫଗୁ ଖେଳ ହୋଇଥାଏ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫଗୁର ଦିବ୍ୟ ଶୃଙ୍ଗାର ହୋଇଯାଏ।
ଏପଟେ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ କ'ଣ କରିଥାନ୍ତି ନା ନିଜେ ସୁବର୍ଣ୍ଣ ବେଶରେ ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ କୃତାର୍ଥ କରୁଥାନ୍ତି। ଏ ଭକ୍ତ ଦେଖିକି ବାଇଆ ହେଇଯାଏ। ପୂର୍ବ କାଳରେ ଶ୍ରୀମନ୍ଦିରରେ ଭକ୍ତମାନେ ଯାଇ ମହାପ୍ରଭୁଙ୍କର ଚରଣ କମଳ ତଳେ ଅବିର ଢାଳୁଥିଲେ। ଉତ୍କଳୀୟ ପରମ୍ପରାରେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ରଙ୍ଗ ବୋଳାଯାଏ ନାହିଁ। ଯଦି ରଙ୍ଗ ଦେବାର ଇଚ୍ଛା କେବଳ ତାଙ୍କର ଚରଣରେ ହିଁ ଦିଆଯାଏ। ଯେହେତୁ ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଘରର ବଡ଼ ମୁରବୀ, ତେଣୁ ମହାପ୍ରଭୁଙ୍କ ଚରଣରେ ସମସ୍ତେ ନେଇ ଅବିର ପ୍ରଦାନ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ପରମ୍ପରା ଲୁପ୍ତ ହୋଇଗଲା। ଏପଟେ ହୋଲି ଦିନ କ'ଣ ହୁଏ ନା ମହାପ୍ରଭୁ ଶ୍ରୀ ଦୋଳଗୋବିନ୍ଦ ଅବିର ପିଚକାରୀ ଖେଳି ନରେନ୍ଦ୍ର ପୋଖରୀ ନିକଟକୁ ଯାତ୍ରା କରନ୍ତି। ନରେନ୍ଦ୍ର ପୋଖରୀକି ଯାତ୍ରା କରିବା ପରେ ନନ୍ଦା ଆଉ ଭଦ୍ରା, ସୁନନ୍ଦା ଏବଂ ବୈରାଟିକା ମହାପ୍ରଭୁଙ୍କର ଯେଉଁ ଦୁଇ ଚାପ ଇଏ ଜଳ ମଧ୍ୟରୁ ବାହାରି ଆସନ୍ତି। ସେଠାରେ ହଳଦୀ ନୀତି ବଢ଼େଇ ଚନ୍ଦନ ଅନୁକୂଳ କରନ୍ତି ଚନ୍ଦନ ଯାତ୍ରାର ଅୟମାରମ୍ଭ ପାଇଁ।